ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜେଇଇ ଏବଂ ନିଟ୍ ପରୀକ୍ଷାକୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରୋଧ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କୌଣସି ପ୍ରକାର ପରୀକ୍ଷା କରିବା ଉଚିତ ନୁହେଁ ବୋଲି କଂଗ୍ରେସ ଯୁକ୍ତି ବାଢ଼ିଛି। ସରକାରଙ୍କୁ ଏହା ଭୁଲ ନିଷ୍ପତ୍ତି ବୋଲି କଂଗ୍ରେସ ବିରୋଧ କରୁଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ମହେନ୍ଦ୍ର ନାୟକ, ଟାଉନ୍ ସଭାପତି ଭରତ ଅବସ୍ତି ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ। चलो चलो चलो।